ପ୍ରଥମ ଥର ପାଇଁ ଦେଖିଲି ଗୋଟେ ନୂଆ ପରମ୍ପରା, ଯେଉଁଟାକି ଆମ ଓଡ଼ିଶାରେ ସେଇଟା ନାହିଁ। ତ ମୋର ଆଜି ଯିବାର ଥିଲା ମୋ ସାଙ୍ଗ ଘରକୁ। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇ ରେଡ଼ି ହେଇକି ବାହାରି ପଡ଼ିଥିଲି ସାଙ୍ଗ ଘରକୁ। ତାପରେ ଯାଇ ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ଏଇଟା ଥିଲା ତାଙ୍କ ଠାକୁର ଘର। ତାପରେ ସେ ଆଣିକି ଦେଇ ଦେଇଥିଲେ ଗୋଟେ ଚାହା, ଯେଉଁଟାକି ଗୁଡ଼ ପଡ଼ିଥିଲା। ମୁଁ କେବେ ପିଇନଥିଲି, ଫାର୍ଷ୍ଟ ଟାଇମ୍ ପିଇଲି। ତାପରେ ସେ ଆମେ ଯେହେତୁ ପ୍ରଥମ ଥର ପାଇଁ ତାଙ୍କ ଘରକୁ ଯାଇଥିଲୁ, ସେ ବହୁତ କିଛି ଆଇଟମ୍ କରିଥିଲେ। ଛୁଆଙ୍କ ପାଇଁ କିଛି ସ୍ନାକ୍ସ ଆଉ ଆମ ପାଇଁ ତାଙ୍କ କର୍ଣ୍ଣାଟକ ଷ୍ଟାଇଲର ଗୋଟେ କ'ଣ ସେଇଟା କୁହନ୍ତି, ମୁଁ ସେ କହିଥିଲେ, ମୁଁ ତା ନାଁଟା ଆଉ ଜାଣିନି, ଭୁଲି ଯାଇଛି। ତ ସେଇଟା ଖାଇସାରିଲା ପରେ ତାପରେ ଆମେ ବସିଗଲୁ ଗଜରା ଗୁନ୍ଥିବାରେ। ସେମାନେ ସବୁ ଗଜରା ଗୁନ୍ଥୁଥିଲେ, ମୁଁ ବସିକି ଦେଖୁଥିଲି ଆଉ ମୁଁ ଟିକେ ଟିକେ ପଚାରୁଥିଲି, ଏଇଟା କ'ଣ, ସେଇଟା କ'ଣ। ଯେହେତୁ ମୋତେ ତାଙ୍କ ଭାଷା ଏତେଟା ଜଣା ନାହିଁ, ସେ ତଥାପି ହିନ୍ଦୀ ଟିକେ ଟିକେ ବୁଝୁଥିଲେ। ଗଜରା ଗୁନ୍ଥା ସରିଲା ପରେ ତାପରେ ଆମର ଡିସ୍କସ୍ ହେଲା ଆମ ପୁରୀ ଜଗନ୍ନାଥ ମନ୍ଦିର କଥା। ସିଏ ଦିଦି ଜଣେ କହୁଥିଲେ କି ଆମେ ଜଗନ୍ନାଥ ଟେମ୍ପଲ୍ ଯିବୁ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ତାଙ୍କ ହଜବେଣ୍ଡ କାଳେ କହୁଥିଲେ 2 ଲକ୍ଷ। ମୁଁ କହିଲି, ନାଇଁ, 2 ଲକ୍ଷ ନୁହେଁ, 80 ହଜାର, 70-80 ହଜାର ଭିତରେ ହେଇଯିବ। ତାପରେ ଚାଲିଲା ତାଙ୍କର ପରମ୍ପରା। ସେମାନେ ଏମିତି ଚନ୍ଦନ, କୁଙ୍କୁମ, ଚନ୍ଦନ ନିଜେ ଲଗେଇବେ, ତାପରେ ଯିଏ ଦେବ ତାକୁ ବି ଲଗେଇଦେବେ। ତାପରେ ତାଙ୍କୁ ଫଳ ଗୋଟେ, ଯେକୌଣସି ଫଳ ହଉ, ଗଜରା ଦେବେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍, ସେମାନେ ମୋତେ ଲଗେଇ ଦେଇଥିଲେ ଆଉ ଗଜରା ଦେଇଥିଲେ ଆଉ ତାପରେ ଗୋଟେ କଦଳୀ ବି ମୋ ହାତରେ ଦେଇଥିଲେ। ଏଇଟା ତାଙ୍କ ପରମ୍ପରା, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ସେମାନେ ମୋତେ ଗଜରା ଲଗେଇଦେଲେ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲି। ତାଙ୍କ ରୁମ୍ ପାଖରେ ଏଇସବୁ ଗଛ ଗୁଡ଼ା ବିକ୍ରି ହେଉଥିଲା। ତ ସିଏ କହିଲେ କି ଆମ ଏଇଠି ଅଛି, ଚାଲ ଦେଖିବ। ଆମେ ପଳେଇ ଆସିଥିଲୁ ଟିକେ ଫୁଲ ଗଛ ଦେଖିବା ପାଇଁ। ସେଠି ବହୁତ ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଫୁଲ ଥିଲା। ସେଠୁ ଫୁଲ ଗଛ ଦେଖି ସାରିଲା ପରେ ଆମେ ପଳେଇ ଆସିଥିଲୁ ଝିଅର ସ୍କୁଲ, କାହିଁକିନା ତା'ର ସ୍କୁଲ ଟାଇମ୍ ହେଇଯାଇଥିଲା। ଆଜି ବହୁତ ଖୁସିରେ ଆସିଛି, କାହିଁକିନା ତାକୁ ଗୋଟେ ଗିଫ୍ଟ ମିଳିଛି। କାହାର ବୋଧେ ବର୍ଥଡ଼େ ଥିଲା, ତାଙ୍କୁ ଗିଫ୍ଟ ଦେଇଛନ୍ତି।